ଭଲ ସୁରକ୍ଷିତ ଜାଗା ଖଣ୍ଡେ ଚୟନ କରିଛ। ଏବେ ଚାଲିବ ଅନ୍ଧାରିଆ। କି କଥା ଏଗୁଡାକ ଲଜ୍ଜା। ବୁଝିଲ ମଣି, ଟିକେ ଧୀରେ ଧୀରେ ଖୋଳିବ ଖଣି, ନହେଲେ ଝଡ଼ିଯିବ ଚାଳ, ନା କରିପାରିବା ଆଉ ଖେଳ। ଆଲୋ ଆଲୋ ଧରା ପଡିଗଲେ କିଲୋ। ମୁଁ କହୁଛି ପ୍ରଥମେ ସୁରକ୍ଷିତ ଜାଗା ଚୟନ କର, ତାପରେ ଆରମ୍ଭ କର। ନାଇଁ ଖାଲି ତ କନ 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 ଆଉ। ଏଡେ ରାଣ୍ଡୁଆ ଗୁଡାକ ତମେ। सहे जन्म जाए रहो ए संपर्क। बाप को बोलाम तो तोरा जाके बाबू। ହଁ ହଁ ତାଙ୍କ ବାପା ମାଆକୁ ଡାକି ତାଙ୍କୁ ଟିକେ ବନ୍ଦାମନା କରି ଭୋଗ ଦିଅ ଠେଙ୍ଗାରେ। ଆରେ ବାପରେ ଧନ୍ୟ ତ ଚାବିକିରେ କି ଚାବି ତୋର। ବୁଝିଲ ଟୋକା ଟୋକି ଦଳ, ଯଦି ତମେ ଏମିତି କରିବ ଖେଳ, ନିଶ୍ଚିତ ଭାବରେ ତମଠୁ ଜନ୍ମ ନେବେ ହିଷ୍ଟ୍ରିଆ ଦଳ। ଶେଷରେ ମୁଁ ଏତିକି କହିବି, ସୁଧୁରି ରେ ଟିକେ ବାଳୁଙ୍ଗାରୁ ଧାନ ହେଇଯ ରେ। ବାଳ ନା କି କଥା ଏଗୁଡାକ ଲଜ୍ଜା। ସାଙ୍ଗମାନେ, ଯଦି ଆପଣ ମାନଙ୍କୁ ଭିଡିଓଟି ଟିକେ ବି କୁତୁକୁତୁ କରିଛି, ତାହେଲେ ଡେରି କାହିଁ କରୁଛ? ଲାଇକ୍ କର, ସବସ୍କ୍ରାଇବ କର, ଆଉ ଘଣ୍ଟିକି ଟିନ୍ କିନା ବଜେଇ ଦିଅ, କାରଣ ଏମିତିଆ ଭିଡିଓ ଆସିଲେ ଆପଣଙ୍କ ପାଖରେ ନୋଟିଫିକେସନ ପ୍ରଥମେ ପହଞ୍ଚିବ। ତ ରହୁଛି, ନମସ୍କାର।